ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଅନ୍ୟ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା କି ଆପଣମାନଙ୍କର କୁକୁଡ଼ାମାନଙ୍କୁ ଯଦି ଉକୁଣି ହେଇଛନ୍ତି, ତ ସେଇ ଉକୁଣିର ଆପଣମାନେ ପ୍ରତିକାର କିପରି କରିବେ ଏବଂ ଉକୁଣି କ'ଣ ପାଇଁ ହେଇଥାନ୍ତି, ତାହା ଆଜି ଆମେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ କଥା ହେବା। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଠିକ୍ ଅଛି, ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମର କୁକୁଡ଼ା ଗୁଡ଼ିକ ଆମର ଉଷୁମରେ ବସିଥିଲେ। ତ ପ୍ରାୟତଃ ଆମର କୁକୁଡ଼ା ଗୁଡ଼ିକ ଯେତେବେଳେ ଆମର ଉଷୁମରେ ବସିଥାନ୍ତି, 10-12 ଦିନ ଗୋଟିଏ ସ୍ଥାନରେ ବସିକି ଥାନ୍ତି, ଯେକୌଣସି ସ୍ଥାନରେ ଅଣ୍ଡା ପାଳୁଥାନ୍ତି, ସେହି ସ୍ଥାନରେ ଯଦି ବସିକି ଥାନ୍ତି, ତାହେଲେ ତାଙ୍କ ଦେହରେ ଆପଣମାନେ ଦେଖିବାକୁ ପାଇବେ ଏହିପରି ଉକୁଣି। ଦେଖିପାରୁଥିବେ ଆପଣମାନେ, ଅଣ୍ଡାରେ କିପରି ଆମର ଉକୁଣି ଗୁଡ଼ିକ ସବୁ ଏପଟେ ସେପଟେ ଚାଲାବୁଲା କରୁଛନ୍ତି। ତ ଏହି ଉକୁଣି ଗୁଡ଼ିକ ଆପଣମାନେ କିପରି କ୍ଲିନ୍ କରିବେ, ତାହା ଆଜି ଆମେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ କଥା ହେବା ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଯଦି ଉକୁଣି ହେଇଛନ୍ତି, ତାହେଲେ ଆପଣଙ୍କର କୁକୁଡ଼ା ଗୁଡ଼ିକୁ ଆପଣମାନେ ଜାଣିଥିବେ କି କୁକୁଡ଼ା ଚିଆଁ ଗୁଡ଼ିକ ଠିକ୍ ଭାବରେ ଫୁଟାଇ ନଥାନ୍ତି। ଆଉ ଯେତିକି ତା'ର କୁକୁଡ଼ା ଅଣ୍ଡା ଆସିଥାଏ, ସେଇ ଅଣ୍ଡାରୁ ଆମର ବହୁତ କମ୍ ମାତ୍ରାରେ କୁକୁଡ଼ା ଚିଆଁ ଫୁଟାଇଥାନ୍ତି। ଆଉ କିଛି କୁକୁଡ଼ା ଚିଆଁ ଗୁଡ଼ିକ ସେମାନେ ଫୁଟାଇ ନଥାନ୍ତି। କୁକୁଡ଼ା ଗୁଡ଼ିକ ଆମର ଅଧିକ ସମୟ ବସି ପାରନ୍ତି ନାହିଁ, କାରଣ ଦେହରେ ତାଙ୍କର ସୁଲୁବୁଲୁ କରିଥାନ୍ତି ଉକୁଣି ଗୁଡ଼ିକ, ଯାହାଫଳରେ କି କୁକୁଡ଼ା ଗୁଡ଼ିକ ଆମର ଅଧିକ ସମୟ ବସିନଥାନ୍ତି। ତେଣୁକରି ଆପଣମାନେ ଦେଖିଥିବେ କି ଆପଣଙ୍କର ଏରିଆରେ ଯେଉଁ କୁକୁଡ଼ା ଗୁଡ଼ିକ ଆମର ଅଧିକ ମାତ୍ରାରେ ଅଣ୍ଡା ପାଳିଥାନ୍ତି କିମ୍ବା ଅଧିକ ଦିନ ବସିଥାନ୍ତି, ସେଇମାନେ ଆପଣମାନେ ଦେଖିଥିବେ କି ଦର୍ଶକ ବନ୍ଧୁ, ଆପଣମାନେ ବାହାରେ ଯାଇକି ଚାଲି ବୁଲିକି ଆପଣମାନେ ବାଲିରେ ସେମାନେ ଗାଧୋଉଥାନ୍ତି। ଠିକ୍ ଅଛି, ତ ଆପଣମାନେ ଯଦି ଗାଧୋଉନାହାନ୍ତି ସେଇ କୁକୁଡ଼ା ଗୁଡ଼ିକ, ତାହେଲେ ଆପଣ କ'ଣ କରିବେ ନା ଏଇ ମେଡ଼ିସିନଟି ଆପଣମାନେ ଆସିବେ, ଯେଉଁ ମେଡ଼ିସିନଟି ଆମେ ସ୍କ୍ରିନ୍ରେ ଶୋ କରିଦେଉଛୁ। ଏଇ ମେଡ଼ିସିନଟି ଆପଣଙ୍କର 25 ଟଙ୍କାରେ 26 ଟଙ୍କା ପଡ଼ିଯିବ। ଯଦି ଏହାର ବଡ଼ଟା ବି ଅଛି, ଆମର ଛୋଟଟି ବି ଅଛି, ତ ଆମେ ଆପଣଙ୍କୁ 25 ଟଙ୍କାରେ ଆଣିଛୁ, ସେଇ ମେଡ଼ିସିନଟି ଦେଖାଉଛୁ। ତ ଆପଣମାନେ କ'ଣ କରିବେ ନା ଏହାକୁ ପ୍ରଥମେ ଓପନ୍ କରିଦେବେ ଠିପିଟି। ତାପରେ ଆପଣମାନେ ଏହାକୁ ପାଣି ସହିତ ମିକ୍ସ କରିଦେବେ। ଦେଖନ୍ତୁ ଆମେ କିପରି ମିକ୍ସ କରୁଛୁ, ଆପଣ ମଧ୍ୟ ସେହିପରି ଭାବରେ ମିକ୍ସ କରିଦେବେ। ଦେଖିପାରୁଥିବେ, ଇଏ ହେଉଛି ଆମର ସଫା ପାଣିଟି ଆଣି ଆସିଛୁ। ତାପରେ କିଛି ଆମେ ଏଥିରେ ଢାଳି ଦେଉଛୁ, ଲିକ୍ୱିଡ଼ ଟାଇପ୍ର ଆସେ। ତ ଏହାକୁ ତା'ର ଅଂଶଟି ପୁରା ହ୍ୱାଇଟ୍ କଲର୍ ହେଇଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଇଆରେ ହ୍ୱାଇଟ୍ ହେଇସାରିଲା ପରେ ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ। ଯେକୌଣସି ଝାଡ଼ୁ କିମ୍ବା ଆପଣଙ୍କର ବ୍ରସ୍ ଫ୍ରସ୍ ଥିବ, ସେଥିରେ ଆପଣମାନେ ଭଲସେ ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସାରିଲା ପରେ ଆପଣମାନେ ନେଇକି ଯେଉଁ ସ୍ଥାନରେ ଉକୁଣି ଗୁଡ଼ିକ ଥିବେ, ସେଇ ଉକୁଣି ସ୍ଥାନରେ ଆପଣମାନେ ଏହାକୁ ବିଞ୍ଚି ଦେବେ ଏବଂ କୁକୁଡ଼ା ଗୁଡ଼ିକ ଉପରେ ମଧ୍ୟ ଟିକେ ଟିକେ ଛିଞ୍ଚି ଦେବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଆପଣମାନେ ଯଦି ଘର ଗୁଡ଼ିକ କ୍ଲିନ୍ କରୁନାହାନ୍ତି, ତ ଆପଣମାନେ ଘର ମଧ୍ୟ କ୍ଲିନ୍ କରିଥାନ୍ତୁ, କାହିଁକିନା ଘର ଗୁଡ଼ିକ ଆମର ଅଧିକ ମାତ୍ରାରେ ଅଳିଆ ଆବର୍ଜନା ରହିଥିଲେ ମଧ୍ୟ ସେଇଥିରେ ଆମର କୁକୁଡ଼ା ଉକୁଣି ଆସିବାର ସମ୍ଭାବନା ହୋଇଥାନ୍ତି। ଏବଂ କୁକୁଡ଼ା ଉକୁଣି ଆସିଲେ ତା'ର ଅଣ୍ଡାର କୁକୁଡ଼ା ଚିଆଁ ମଧ୍ୟ ଆସନ୍ତି ନାହିଁ ଅଧିକ ମାତ୍ରାରେ, ଯାହାଫଳରେ କି ଆମର କୁକୁଡ଼ା ଗୁଡ଼ିକ ଢାଡ଼ି ଗୁଡ଼ିକ ମଧ୍ୟ ମର୍ଟାଲିଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣମାନେ କ୍ଲିନ୍ ଆଣ୍ଡ କ୍ଲିୟର ରଖନ୍ତୁ ଦର୍ଶକ ବନ୍ଧୁ, ଯାହାଫଳରେ କି ଆପଣମାନେ ଅଧିକ ମାତ୍ରାରେ ପ୍ରଫିଟ୍ ହେଇପାରିବେ। ଇଏ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର କୁକୁଡ଼ା ଗୁଡ଼ିକ ବର୍ତ୍ତମାନ ଆମର ବସିଯାଇଛନ୍ତି ଏବଂ ଆପଣଙ୍କୁ ସେଇ ଅଣ୍ଡା ଗୁଡ଼ିକ ବର୍ତ୍ତମାନ ଆଉ ଥରେ ପୁଣି ଥରେ ଆମେ ଦେଖାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଆମର କୌଣସି ପ୍ରକାର ଆମର କୁକୁଡ଼ା ଉକୁଣି ନାହାନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ସମାପ୍ତ କରି